ମୃତ୍ୟୁ ଏମିତି ବି ଆସେ କେହି କେବେ କଳ୍ପନା କରିନଥିବେ। ହସ ଖୁସିରେ ଯାଉଥିବା ଦୁଇ ଝିଅ ବାପା ପାଇଁ ରାସ୍ତାରେ ଅପେକ୍ଷା କରିଥିଲା ମୃତ୍ୟୁ। ଟିକେ ବିଳମ୍ବ ହୋଇଥିଲେ ସବୁକିଛି ଠିକ୍ଠାକ୍ ହୋଇଥାନ୍ତା, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପ୍ରଥମେ ସାନ ଝିଅ, ଏହାପରେ ବଡ଼ ଝିଅ, ଶେଷରେ ବାପାଙ୍କର ଜୀବନ ଚାଲିଗଲା। ଏକା ସାଙ୍ଗରେ ଜୁଇ ବି ଜଳିଲା, କାନ୍ଦ ବୋବାଳିଲେ ଫାଟି ପଡ଼ିଲା ଗାଁ ଗଣ୍ଡା। ଘଟଣାକୁ ହୁଏତ 2-3 ଦିନ ହେଲାଣି, ହେଲେ ଏବେ ବି ମନରୁ ଲିଭିନି ଏଭଳି ହୃଦୟ ବିଦାରକ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ପୁଇନ୍ଦଳା ବ୍ଲକ ବ୍ରାହ୍ମଣୀପାଲିର ବୀଣାପାଣି ପାଣ୍ଡେ ଦୁଇ ଝିଅଙ୍କ ସହିତ ଆଧାର କାର୍ଡ ଅପଡେଟ୍ ପାଇଁ ପୁଇନ୍ଦଳା ବ୍ଲକକୁ ଯାଉଥିଲେ, ହେଲେ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିବା ପାଇଁ ଆଉ ମାତ୍ର 1 କିଲୋମିଟର ବାକି ଥିଲା। ପଛପଟୁ ଯେମିତି ମାଡ଼ି ଆସିଲା ଜମ, ଆଉ ସାରି ଦେଇଗଲା ସଂସାର। ଏଭଳି ଭାବରେ ବାଇକ୍ଟିକୁ ପଛପଟୁ ଧକ୍କା ଦେଲା ଦ୍ରୁତଗତିରେ ମାଡ଼ି ଆସୁଥିବା ଘରୋଇ ବସ୍ଟି, ଯେଉଁଥିରେ ବୀଣାପାଣିଙ୍କର ସାନ ଝିଅକୁ ପ୍ରାୟ 0.5 କିଲୋମିଟର ଘୋଷାଡ଼ି ନେଇଥିଲା ବସ୍ଟି। ଫଳରେ ଘଟଣାସ୍ଥଳରେ ହିଁ 14 ବର୍ଷିଆ ରେଖା ପାଣ୍ଡେଙ୍କର ଉଡ଼ିଯାଇଥିଲା ପ୍ରାଣବାୟୁ। ଏହାସହ ଗୁରୁତର ହୋଇଥିବା ବଡ଼ ଝିଅ ଓ ବୀଣାପାଣିଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ହେଲେ ସେଠାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ତେବେ ଏଠି କୁହାଯାଉଛି ବାରମ୍ବାର ଏହି ରାସ୍ତାରେ ଏଭଳି ଦୁର୍ଘଟଣା ଘଟୁଛି, ଗୋଟେ ପରେ ଗୋଟେ ସଂସାର ଏଭଳି ଉଜୁଡ଼ୁଛି, ହେଲେ ଏହା ପ୍ରତି କାହାରି ନିଘା ନାହିଁ। ନା ପ୍ରଶାସନ କିଛି କରୁଛି, ନା ପୋଲିସ କିଛି କରୁଛି। ଡ୍ରାଇଭରମାନଙ୍କୁ ସଂଯତ ରଖୁଛନ୍ତି, ନା ରାସ୍ତାର କିଛି ମରାମତି କରୁଛନ୍ତି। ଗୋଟେ ପରେ ଗୋଟେ ଜୀବନ ଦୀପ ନେଇଯାଉଛି ଏହି ରାଜରାସ୍ତା। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।